ହେଉଛି କର୍ତ୍ତବ୍ୟ ଓ ଧର୍ମ ନିର୍ବାହର ପ୍ରତିଫଳ। ମୋଚି କାମ କରି ଜୀବନ ନିର୍ବାହ କରୁଥିବା ରଇଦାସ ଜଣେ ଧର୍ମପରାୟଣ ବ୍ୟକ୍ତି ଥିଲେ। ସନ୍ଥ ବି ସେ ଜଣେ ଥିଲେ। ସେ ଥରେ ସୋମବତୀ ଅମାବାସ୍ୟାରେ ଗଙ୍ଗା ସ୍ନାନ କରି ଯିବା ପାଇଁ ଇଚ୍ଛା କଲେ, କାରଣ ସେଇଆକୁ ବହୁତ ଧର୍ମ ବୋଲି ଲୋକମାନେ ମାନନ୍ତି ଏବଂ ଯାଆନ୍ତି ବହୁତ ଲୋକ। ସିଏ ବି ଜଣେ ସାଧୁଙ୍କ ସାଙ୍ଗରେ ଯିବା ପାଇଁ ସ୍ଥିର କଲେ। ସାଧୁଙ୍କୁ ସେ କଥା ଦେଇଥିଲେ, କିନ୍ତୁ ଯେତେବେଳେ ସେ ଅମାବାସ୍ୟା ପୂର୍ବରୁ ସାଧୁ ଆସିକି ତାଙ୍କ ପାଖକୁ ଯେମିତି ପହଞ୍ଚିଲେ, ସିଏ କହିଲେ, ଦେଖନ୍ତୁ ମୁଁ ଯିବା ପାଇଁ ଅସମର୍ଥ, କାହିଁକିନା ମୁଁ କେତେଜଣ ପାଖରୁ ଜୋତା ସିଲେଇ କରିକି ଦେବି ବୋଲି ସେମାନଙ୍କୁ କଥା ଦେଇଛି ଏବଂ ନିର୍ଦ୍ଦିଷ୍ଟ ଦିନରେ ସେମାନଙ୍କୁ ଜୋତା ସିଲେଇ କରିକି ଦିଆଯିବ। ତେଣୁ ସମୟ ନାହିଁ, ମୁଁ ଯାଇପାରିବିନି, କିନ୍ତୁ ଆଜ୍ଞା ମୋଠୁ ଏ ଗୋଟିଏ ପଇସା ନେଇଯାଆନ୍ତୁ, ଆପଣ ଗଙ୍ଗା ମାତାଙ୍କୁ ଦେଇଦେବେ। ସାଧୁ ତାଠୁ ଗୋଟିଏ ପଇସା ନେଇକି ଚାଲିଗଲେ। ଯାଇକି ସେ ଅମାବାସ୍ୟା ଦିନ ଗଙ୍ଗାରେ ପହଞ୍ଚିଲେ, ସ୍ନାନ ସାରିଲେ। ତାପରେ ସେଠି ତାଙ୍କର ମନେ ପଡ଼ିଗଲା ରଇଦାସ କଥା। ସିଏ କହିଲେ, ଆରେ ସେ ତ ଗୋଟିଏ ପଇସା ଦେଇଥିଲା। ସେ ସଙ୍ଗେ ସଙ୍ଗେ ତାଙ୍କ ଅଣ୍ଟାରୁ ପଇସାଟି କାଢ଼ି ହାତରେ ଧରି କହିଲେ, ମା ଗଙ୍ଗା ମାତା, ତମ ପାଇଁ ରଇଦାସ ଏ ପଇସାଟି ପଠାଇଛି, କୃପା କରି ତାହା ଗ୍ରହଣ କରନ୍ତୁ। ଏତିକି ସେ କହିଛନ୍ତି କି ନାହିଁ, ଗଭୀର ଜଳ ଭିତରୁ ଦୁଇଟା ହାତ ଉପରକୁ ଉଠି ଆସିଲା ଏବଂ ସାଙ୍ଗେ ସାଙ୍ଗେ ସେ ପଇସାଟି ତାଙ୍କ ହାତ ପାଖରୁ ନେଇକି ପୁଣି ବୁଡ଼ିଗଲା। ଏକଥା ଦେଖି ସାଧୁ ଏକ ଆଶ୍ଚର୍ଯ୍ୟ ହେଇଗଲେ। ସିଏ ତାପରେ ମନେ ମନେ କହିଲେ, ହାତ ଯୋଡ଼ିକି କହିଲେ, ମା ମୁଁ ତ ଆସି ଗଙ୍ଗା ସ୍ନାନ କଲି, ଆଉ ତଥାପି ବି ମୋତେ ଏମିତି ପୁଣ୍ୟ ଫଳ କିଛି ମିଳିଲାନି, କିନ୍ତୁ ରଇଦାସର ପଇସାଟି ଆପଣ ନିଜେ ହାତ ବଢ଼େଇକି ଆସିକି ନେଇଗଲେ। ଏକଥା କେମିତି ହେଲା ମା? ରଇଦାସକୁ ଏକଥା ମୁଁ ନିଶ୍ଚୟ ଯାଇ କହିବି। ତାପରେ ସାଧୁ ପଳେଇ ଆସିଲେ ଏବଂ ରଇଦାସ ପାଖରେ ପହଞ୍ଚିଲେ। ତାକୁ କହିଲେ, ମା ତୁମ ପଇସାଟିକୁ ବହୁତ ନିଜେ ହାତ ବଢ଼େଇ ହିଁ ନେଇଗଲେ, ତୁମେ ବହୁତ ଧାର୍ମିକ ଲୋକ। ରଇଦାସ କହିଲା, ନାଇଁ ଆଜ୍ଞା, ମୁଁ ତ ଜଣେ ଅକିଞ୍ଚନ ଲୋକ, ମୁଁ ତ ଜପତପ କିଛି ଜାଣିନାହିଁ, କେବଳ ଜୀବନରେ ନିଜର କର୍ତ୍ତବ୍ୟ ଏବଂ କର୍ମ କରିବାର ଏହା ହିଁ ପ୍ରତିଫଳ। ପ୍ରକୃତ କଥା, ପିଲାମାନେ ନିଜର ଧର୍ମ କର୍ମକୁ ଯିଏ ଠିକ୍ ଭାବରେ କରିଥାଏ, ଭଗବାନ ତାର ଉପରେ ନିଶ୍ଚୟ ପ୍ରସନ୍ନ ହୁଅନ୍ତି ଏବଂ ତାର ସାମାନ୍ୟତମ ଦାନ ମଧ୍ୟ ଭଗବାନ ସନ୍ତୁଷ୍ଟ ମନରେ ଗ୍ରହଣ କରିଥାନ୍ତି। ରହୁଛି, ଧନ୍ୟବାଦ।